ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଡ଼ଭାନ୍ସଲି ଆମେ ନୂଆଖାଇ ଶୁଭେଚ୍ଛା ଦେଉଛୁ। ନୂଆଖାଇ ଜୁହାର, ଆଉ ଗଣେଶ ପୂଜା ପାଇଁ ବି ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣଙ୍କର ଆଡ଼ଭାନ୍ସଲି ଆମେ ଆମ ଗିଫ୍ଟ ଅଫର୍ ରଖିଛୁ। ଆଜିଠୁ ଯେକୌଣସି ମୋବାଇଲ, ଯଦି ଆପଣ 30K ଉପରେ ନେଉଛନ୍ତି ମୋବାଇଲ, ଯେକୌଣସି ମଡ଼େଲ, ଯେଉଁ ମଡ଼େଲ କି 30K ରୁ ଉପରେ ଥିବ, 30,000 ଟଙ୍କା ଉପରେ ଥିବ, ତା ସାର୍ ଆମର ଯୋଉଟା କି 4,500 ରୁ 5,000 ଟଙ୍କା ଯାଏ ଗିଫ୍ଟ ଅଫର୍ ଅଛି। ଯାହାର ମୂଲ୍ୟ ଦେଖନ୍ତୁ, ଆମ ଡ୍ରୋନ୍ କ୍ୟାମେରା ବି ଅଛି, ତାପରେ ପ୍ରୋଜେକ୍ଟର ବି ଅଛି। ଦେଖନ୍ତୁ, ଏଇଟା 1, 2, 3, 4, 5 ଓନ୍ଲି 5 ଜଣ ଲକି କଷ୍ଟମରକୁ ଏଇ ମାନେ ଏଇ ଜିନିଷଟା ମିଳିବ। ଯୋଉମାନେ ନେବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି DM କରନ୍ତୁ। ଆଡ଼ଭାନ୍ସ ବୁକ୍ କରିବାର ଅଛି, ଆଡ଼ଭାନ୍ସ ବି ବୁକ୍ କରିଦିଅନ୍ତୁ ଏବଂ ଆପଣ ଅର୍ଡର ନେଇକିନା ଯାଆନ୍ତୁ। ଡ୍ରୋନ୍ କ୍ୟାମେରା ଯୋଉଟା କି E88 Pro OnePlus 12 ସାହାଯ୍ୟରେ ମିଳିବ, ଯୋଉଟା କି ଦାମ ଅଛି ଆପଣଙ୍କର 43,500 ରୁପିଜ। ତାପଛେ ଆପଣଙ୍କର ଆସିବ ଏଇଟା ଭିଭୋ V40, ଯୋଉଟା କି ଏବେ ଲେଟେଷ୍ଟ ମଡେଲ ଯୋଉଟା ଆସିଛି ଆପଣଙ୍କର। ତା ସାଙ୍ଗରେ ଡ୍ରୋନ୍ କ୍ୟାମେରା ଅଛି, ତାର ପ୍ରାଇସ୍ ଅଛି 33,500। ତାପଛେ ଅଛି ଆପଣଙ୍କର Realme 30 Pro, ସେଇଟା ବି ସବୁ ଲେଟେଷ୍ଟ ମଡେଲରେ ହିଁ ଅଫର୍ ଅଛି। V30e ମଡେଲରେ ବି ଅଛି। ଆଉ ଗୋଟେ ଅଛି ଆପଣଙ୍କର Redmi Note 13 Pro Plus, ଯୋଉଟା କି 8K 256, ତା ସାର ପ୍ରୋଜେକ୍ଟର ଅଛି। ତ ଆପଣ 1, 2, 3, 4, 5 5 ଜଣ ଲକି କଷ୍ଟମର ଆସିକିନା ଏଇ ଜିନିଷ ନେଇପାରିବେ। ଆଉ ଯୋଉମାନେ ଲାଇକ୍, ସେୟାର, କମେଣ୍ଟ ଆଉ ଷ୍ଟୋରିରେ ଦେଇଥିବେ, ତାଙ୍କ ମାନଙ୍କୁ ଏଇ ଜିନିଷଟା ମିଳିବ। ଆଉ ଯୋଉମାନେ କରିନାହାନ୍ତି ଲାଇକ୍, ସେୟାର, କମେଣ୍ଟ, ଓନ୍ଲି ମୋବାଇଲ ସାଙ୍ଗରେ 5ଟା ଗିଫ୍ଟ ନେଇକିନା ଯିବେ। ତ ଆପଣମାନେ ଯୋଉଟା ଚାହିଁବାର ଅଛି ଷ୍ଟୋରି ମେନସନ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଅଥବା ସେୟାର କରନ୍ତୁ। ଏ ଭିଡ଼ିଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସବୁ କଷ୍ଟମର, ଯାହାକି ଆମର ବହୁତ କଷ୍ଟମର ଝରିଗାଁରୁ, ରାୟଗଡ଼ରୁ, ଉମରକୋଟରୁ, ପାପଡ଼ାହାଣ୍ଡି, କଳାହାଣ୍ଡି, ଖସରା, ବେହେରା, ଖରିଆ, ଯୋଉଠୁ ଯୋଉ ଯୋଉ ଭିଡ଼ିଓ ବି ଏଇଟା ଭାଇରାଲ ହେଉଛି, ସମସ୍ତେ ଜାଣିପାରନ୍ତୁ ଆଉ ଏଇ ଗିଫ୍ଟର ଅଫରର ଫାଇଦା ନେଇକିନା ଯାଆନ୍ତୁ। ଥ୍ୟାଙ୍କ ୟୁ।